ଆଇପିଏଲ୍ 2025 କାଉଣ୍ଟଡାଉନ୍। ମୁମ୍ବାଇ ଇଣ୍ଡିଆନ୍ସ ଘୋଷଣା କଲା ନୂଆ ଅଧିନାୟକ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ କମାଣ୍ଡ। Indian premier league IPL 2025 season ପାଇଁ 22 ମାର୍ଚ୍ଚରେ କୋଲକାତାରେ ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ 25 ମେରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଇଡେନ୍ ଗାର୍ଡେନରେ ଖେଳାଯିବ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ଏହାର ଉଦ୍ଘାଟନୀ ମ୍ୟାଚ୍ ପାଇଁ ନୂତନ ଅଧିନାୟକଙ୍କ ନାମ ଘୋଷଣା କରିଛି। ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ କମାଣ୍ଡ ଦେଇଛି। ସୂଚନା ଥାଉ କି, ଗତ ସିଜିନରେ ସ୍ଲୋ ଓଭର ରେଟ୍ ଯୋଗୁଁ ପାଣ୍ଡ୍ୟାଙ୍କ ଉପରେ ଏହି ପ୍ରତିବନ୍ଧକ ଲଗାଯାଇଥିଲା। ଏହି ସିଜିନରେ ମୁମ୍ବାଇ ଦଳର ପ୍ରଥମ ମ୍ୟାଚ୍ରୁ ଏହା କାର୍ଯ୍ୟକାରୀ କରାଯାଇଛି। ତଥାପି ପରବର୍ତ୍ତୀ ମ୍ୟାଚ୍ରୁ ପାଣ୍ଡ୍ୟା ପୁଣି ଥରେ ଦଳର ଦାୟିତ୍ୱ ନେବେ। କହି ରଖୁଛୁ ଯେ ମୁମ୍ବାଇ 23 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷର ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ମ୍ୟାଚ୍ରେ କେବଳ ଚେନ୍ନାଇରେ ଅନୁଷ୍ଠିତ ହେବ। ପାଣ୍ଡ୍ୟା ଏହି ମ୍ୟାଚ୍ରେ ଖେଳିବେ ନାହିଁ। ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଛି। ତେବେ ସୂର୍ଯ୍ୟକୁମାରଙ୍କୁ ଅଧିନାୟକତ୍ୱ ଦେବା ପରେ ଏହି ସୂଚନା ପାଣ୍ଡ୍ୟା ନିଜେ ଦେଇଛନ୍ତି। ସେ ମାର୍ଚ୍ଚ 19 ତାରିଖରେ ମୁଖ୍ୟ ପ୍ରଶିକ୍ଷକ ମାହେଲା ଜୟବଦନଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ପାଣ୍ଡ୍ୟା କହିଛନ୍ତି, ସୂର୍ଯ୍ୟ ବର୍ତ୍ତମାନ ଭାରତୀୟ ଟି20 ଦଳର ଅଧିନାୟକ। ଏପରି ପରିସ୍ଥିତିରେ ମୋ ଅନୁପସ୍ଥିତିରେ ସେ ଏହି ଅଧିନାୟକ ପାଇଁ ଉପଯୁକ୍ତ ପ୍ରାର୍ଥୀ। ତେବେ ଦେଖିବାକୁ ବାକି ରହିଲା, ପ୍ରଥମ ମ୍ୟାଚ୍ ସୂର୍ଯ୍ୟକୁମାର ଜିତୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।